କୋବି ଫୁଲକୋବି ପ୍ରଥମେ ଗୋଟେ ଥାଳିରେ ଆମେ କିଛି ଗାଜର, ଟମାଟୋ, ଫୁଲକୋବି, ବିଟ୍, କ୍ୟାପ୍ସିକମ୍, ଲଙ୍କା, ବିନ୍ସ ନେଇଯିବା। ଆଉ ହଁ, ସବୁଠୁ ବଡ଼ ଜିନିଷ ତାକୁ ସବୁ ଚୁନ କରି କାଟିଦବା। ସବୁ ଟିକ୍ ଟିକ୍ କରି କାଟିକିରି ଗୋଟେ ଥାଳିରେ ସଜେଇକି ରଖିଦବା, ଯେମିତିକି ଆମେ ପଛରେ କିଛି ଭୁଲି ନ ଯାଉ। ତାପରେ ଆମେ ସବୁ ଚୁନ କରି କାଟିଦେଲେ। ଚାଲନ୍ତୁ ଆମେ ପ୍ରଥମେ ମ୍ୟାଗି ପ୍ୟାକେଟ୍ ନେବା। ମ୍ୟାଗି ପ୍ୟାକେଟ୍କୁ କାଟିକି ମ୍ୟାଗିକୁ ସବୁ ବାହାର କରିକି ତାକୁ ଚୁନ କରି ଭାଙ୍ଗିଦେବା। ତାପରେ ଗୋଟେ କଡ଼େଇରେ ଆମେ ତେଲ ନେବା। ତେଲ ଦେଇକି ପିଆଜ ଦେବା। ତା ସହିତ କିଛି କ୍ୟାପ୍ସିକମ୍, ତା ସହିତ ଲୁଣ, ତା ସହିତ ଫୁଲକୋବି, ଟମାଟୋ, ଗାଜର କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆମେ ଯାହା କାଟିକି ମସଲା ଦେଇ ତାକୁ ଗୋଳେଇ ନେବା। ତାକୁ ଗୋଳେଇ ସାରିକି ପକେଇକି ତାକୁ ସେପଟ କରି ଟକର ମକର ଫୁଟିବା ପାଇଁ ଛାଡ଼ିଦେବା।